ବର୍ତ୍ତମାନ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ ପୁରୁଣା ମାତୃ ମଙ୍ଗଳ କେନ୍ଦ୍ର ଯେଉଁ ଥିଲା ତାକୁ ବନ୍ଦ କରିଦେଇଛନ୍ତି ଏ ସରକାର ଷଡ଼ଯନ୍ତ୍ର କରିକରି, ଯିଏକି ସ୍ୱାସ୍ଥ୍ୟ କାର୍ଡ଼ ଇସ୍ୟୁ କରିକରି କେତେଟା ନର୍ସିଂହୋମ୍ ସାହେବ ଟାଇ କରିକରି ସେମାନେ ମାତୃ ମଙ୍ଗଳ କେନ୍ଦ୍ରକୁ ବନ୍ଦ କରିଦେଇଛନ୍ତି ପୁରା। ସମସ୍ତ ପାଖେ ତ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତ ଯଦ୍ୱାରା କି ସମସ୍ତେ ଆଗରୁ ପ୍ରଥମେ ମାତୃ ମଙ୍ଗଳ କେନ୍ଦ୍ରକୁ ଯାଇକି ଉପକୃତ ମାଆମାନେ ହଉଥିଲେ, ତ ବର୍ତ୍ତମାନ ବେଡ୍ ଅଛି ସବୁ ଅଛି କିନ୍ତୁ ସେଠି ଡାକ୍ତର ପଦ ମାନେ ଖାଲି ପଡ଼ିଛି, ନିଯୁକ୍ତି ଦିଆଯାଉନି। ତ ସମସ୍ତେ ସମ୍ବଲପୁର ଜିଲ୍ଲାଟା ପୁରା ସମସ୍ତେ ମାଆମାନେ ହଇରାଣ ହେଉଛନ୍ତି, ଆଉ ସମ୍ବଲପୁର ଡକ୍ଟର ସଦର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସଫେଇ କର୍ମଚାରୀ ନାହାନ୍ତି, ନର୍ସ ଭଲ ଭାବରେ ନାହାନ୍ତି, ଯଦ୍ୱାରା କି ସମ୍ବଲପୁର ଜିଲ୍ଲାବାସୀ ପୁରା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆସିଲେ ମାତୃ ମଙ୍ଗଳ କେନ୍ଦ୍ର ଆସିଲେ ସମ୍ବଲପୁର ହସ୍ପିଟାଲ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ବୁର୍ଲା ପଠେଇ ଦେଉଛନ୍ତି, ନହେଲେ କଟକ ପଠେଇ ଦେଉଛନ୍ତି। ତାହେଲେ ଇ ହସ୍ପିଟାଲ ଥାଇକରି ଯଦି ସମ୍ବଲପୁର ଜିଲ୍ଲାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଇ ହସ୍ପିଟାଲ ମାତୃ ମଙ୍ଗଳ ବନ୍ଦ କରିଦେବା କଥା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।